ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆଜି ମୋ ଠାକୁରକୁ କେମିତି ସଜେଇଛି, ମୋ ଜାଗାକୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖେଇବି ମୋର ଠାକୁରଟା କେମିତି ମୁଁ ସଜେଇଛି। ଦେଖନ୍ତୁ, ଏଇଟା ହେଲା ମୋର କଳସ। ଦେଖନ୍ତୁ, ଆଜି ହେଲା ଗୁରୁବାର। ମୋ ମାଆଙ୍କୁ କେମିତି ସଜେଇଛି ଦେଖନ୍ତୁ। ହେଲେ ସାଇବାବା ଭଲ ଲାଗୁଥିଲେ ଲାଇକ୍ କରିବେ। ଆଉ ଇଏ ହେଲା ମୋର ଜଗା। ଦେଖ, ମୋ ଜଗା ଆଜି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ନା? ଦେଖ, ଭୋରୁ ଭୋରୁ ମୁଁ ଉଠି ଗାଧେଇ ମୋ ଠାକୁର ପୂଜା କରିଦେଇଛି ଆଉ ସେମାନଙ୍କୁ ଫୁଲରେ ମୁଁ ସଜେଇ ଦେଇଛି। ଦେଖନ୍ତୁ, ମୋବାଇଲଟା ମୋର ଖରାପ ଅଛି, ସେଥିପାଇଁ କ୍ଲିୟର ଦିଶୁନି, ଦେଖାଯାଉନି କ୍ଲିୟର। ମୋବାଇଲଟା ଖରାପ ହେଇଯାଇଛି। ଫାଇନାଲି ମୋର ଠାକୁର ପୂଜା ସରିଯାଇଛି। ମୋର ତ ଇଚ୍ଛା ହେଉନି ଛାଡ଼ିକି ଯିବାକୁ ମୋ ଜଗାକୁ। କ'ଣ କରିବା? ଚା କରିବା, ଖାଇବା। ଶୀତ ପ୍ରବଳ ହେଉଛି, ଥଣ୍ଡା ବହୁତ ସାରା ଥଣ୍ଡା ହେଉଛି ଆମ ଏପଟେ। ସକାଳୁ ଉଠିବାକୁ ଇଚ୍ଛା ହେଉନି। କ'ଣ କରିବା? ଯାହା ହେଲେ ବି ସକାଳୁ ଉଠିବାକୁ ପଡ଼ୁଛି କେବଳ ଏମାନଙ୍କ ପାଇଁ। ସ୍ନାନ କରି, ଏମାନଙ୍କୁ ସ୍ନାନ କରି, ତାଙ୍କୁ ଫୁଲରେ ସଜେଇ, ଚନ୍ଦନ ସିନ୍ଦୁର ସବୁ ଦେଇ ପୂଜା କରିଦେଇଛି। ଆଉ ମୋ ଠାକୁର ପୂଜାଟା ଯଦି ଭଲ ଲାଗୁଥିବ, ମୋ ଠାକୁର ସଜାଟା ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିବେ ମୋ ଜଗା ପାଇଁ। ଜଗାରଣ ଲାଇକ୍ କରିବେ। ଯିଏ ବି ଦେଖିବେ ମୋ ଭିଡ଼ିଓ, ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆଜି ମୋ ଜଗା କେମିତି ଦେଖାଯାଉଛି। ଦେଖନ୍ତୁ, ଜଗାକୁ ଟିକେ ଭଲ କି ଦେଖନ୍ତୁ। ଆଉ ଆଜି ହେଲା ଗୁରୁବାର, ମୋ ମାଆଙ୍କୁ ଟିକେ ଦେଖନ୍ତୁ। ମୋର ତ ମୋବାଇଲ ଖରାପ, ଦେଖାଯାଉନି ଠିକ୍ସେ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ। ଜଗା ଅଛି, ଲାଇକ୍ ନିଶ୍ଚିନ୍ତ ହବ। ଆପଣମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆଗକୁ ବଢ଼ିବି। ଆପଣମାନଙ୍କ ଭଲ ପାଇବା, ମୋ ଜଗାର ଆଶୀର୍ବାଦ ମୋ ପାଖରେ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ରହୁଛି, ଜୟ ଜଗନ୍ନାଥ।